ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣଙ୍କର Panigrahi sir. Start for win. ଏଥର ବହି ହବ ଗୁଣ୍ଡ। ହଁ ଆଜ୍ଞା, ଲେଟ ରେ ବି ହଉ ଟିକେ ଅନଲାଇନ ଡିଜିଟାଲ ଦୁନିଆକୁ ଫାଇନାଲି ପଳେଇ ଆସିଲି ଆଉ ବହିକି ଗୁଣ୍ଡ କରିବା ପାଇଁ। ଏଥର ପାଠ ଆଉ ପାଠ ଭଳିଆ ଲାଗିବ ନାହିଁ। ହଁ, ଆଜି ଆରମ୍ଭ କରିବା ଏକ ଓଡିଆ କବିତା। କବିତାର ନାଁ ହଉଛି ତପସ୍ୱିନୀର ପତ୍ର। ହଁ, ଆପଣ ଭାବିବେ ତପସ୍ୱିନୀ କିଏ? ଆମ ଏ କାହାଣୀର ହିରୋଇନ ହଉଛି ତପସ୍ୱିନୀ। ହଁ, ତପସ୍ୱିନୀ ମାନେ ହଉଛନ୍ତି ମାତା ସୀତା, ଯାହାଙ୍କ ପ୍ରତିଟି ଜାଗାରେ କିଏ କୋଉ ଭାବରେ ଡାକିଲେ ମାଙ୍କୁ ଯେପରି ଡାକନ୍ତି, ଏ ସମୟରେ ମାଙ୍କ ନାଁ ଥିଲା ବନଦେବୀ। ଆଉ କାହାଣୀ ଆରମ୍ଭ ହେଇଥିଲା ସେଇ ରାମାୟଣର କାହାଣୀରୁ। ଯେତେବେଳେ ରାମାୟଣର କାହାଣୀ ଆସିବ, ମୋ ବ୍ୟାକଗ୍ରାଉଣ୍ଡ ବି ସ୍କ୍ରିନ୍ ଚେଞ୍ଜ ହେଇଯିବ। ତାପରେ ଆସିଲେ ଏଇ ଭଗବାନ ରାମଚନ୍ଦ୍ରଙ୍କ କାହାଣୀ। ଆଉ ଏଇ କାହାଣୀ ଭିତରେ ଗୋଟେ କଥା ଲୁକାୟିତ ଅବସ୍ଥାରେ ରହିଯାଇଥିଲା ଯେ ତପସ୍ୱିନୀର ପତ୍ର। ତାର ତ ମାତା ସୀତା ଚିଠି ଲେଖିଥିଲେ। ଚିଠି କାହାକୁ ଲେଖିଥିଲେ, କଣ ପାଇଁ ଲେଖିଥିଲେ, ସେ ଚିଠିରେ କଣ କଣ ଥିଲା, ଏ ସବୁର ଉତ୍ତର ପାଇବାକୁ ହେଲେ ଆମକୁ ପୁଣି କିଛି ସମୟ ପାଇଁ ହଜିଯିବାକୁ ପଡିବ ସେଇ ରାମାୟଣର ମହାଗାଥା ମହାକଥା ଭିତରକୁ। ଏଇ ଦେଖିଲେ ରାମଚନ୍ଦ୍ର ବର୍ତ୍ତମାନ ଡିସାଇଡ କରିଛନ୍ତି ଯେ ଅଶ୍ୱମେଧ ଯଜ୍ଞ କରିବେ। ସାରା ଏରିଆ ଭିତରେ ଚହଳ ପଡିଗଲା ଯେ ଅଯୋଧ୍ୟାରେ ଯଜ୍ଞ ହବ। ସେ ଯଜ୍ଞରେ ନାମ ଯଜ୍ଞ, ଭୂତ ଯଜ୍ଞ, ଦାନ ଯଜ୍ଞ, ଅନ୍ନ ଯଜ୍ଞ ସବୁ କିଛି ହବ। ସବୁ ମହାଋଷି, ଛୋଟ ଛୋଟ ରାଜା ସମସ୍ତଙ୍କ ପାଖକୁ ଇନଭାଇଟେସନ କାର୍ଡ ଚାଲି ଯାଇଥିଲା। ଆଉ ଏ ଗୋଟେ ଇନଭାଇଟେସନ କାର୍ଡ ଯାଇଥିଲା ଆମର ମହର୍ଷି ବାଲ୍ମୀକିଙ୍କ ପାଖକୁ। ତ କଥା ସେତିକିରେ ନଥିଲା, ମହର୍ଷି ବାଲ୍ମୀକିଙ୍କ ପାଖକୁ ଯାଉ ଇନଭାଇଟେସନ କାର୍ଡ। ମହର୍ଷି ବାଲ୍ମୀକିଙ୍କ ପାଖରେ ରହୁଥିଲେ ଆମର ମାତା ସୀତା, ଯାହାଙ୍କ ନାଁ ମାନେ କି ବାଲ୍ମୀକି ହିଁ କେବଳ ଜାଣିଥିଲେ ସେ ମାତା ସୀତା ବୋଲି। କିନ୍ତୁ ସେ ଆଶ୍ରମରେ ତଥା ତାଙ୍କର ବି ଯୋଉ ଦିଟା ଛୁଆ ଲବ ଏଣ୍ଡ କୁଶ, ତାଙ୍କେ ବି ଜାଣିନଥିଲେ ଯେ ମାତା ସୀତା ହିଁ ସିଏ। କିନ୍ତୁ ସମସ୍ତେ ଜାଣିଥିଲେ ବନଦେବୀ ବା ତପସ୍ୱିନୀ। ତ ଏଇ କାହାଣୀ ଭିତରେ ବାଲ୍ମୀକି ଧୀରେ ଧୀରେ ମାତା ସୀତା ଜାଣିବାକୁ ପାଇଲେ ଯେ ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଆଉ ସେଇ ଯଜ୍ଞରେ ସବୁ ରାଜା, ସବୁ ଋଷି ସମସ୍ତଙ୍କୁ ଡକାଇଛି, ଏକ ବିରାଟ ଆୟୋଜନ ଚାଲିଛି। କିନ୍ତୁ ମାତା ସୀତା ଏଇଠି ମନ ଭିତରେ ଏକ ବିଶ୍ୱାସ ଅବିଶ୍ୱାସର ଜଡ ବାନ୍ଧି ଦେଇଥିଲା ଯେ ଯଦି ଅଶ୍ୱମେଧ ଯଜ୍ଞ ଭଗବାନ ରାମଚନ୍ଦ୍ର କରିବେ, ମୁଁ ଯଦି ଏଇଠି ଅଛି, ତାହେଲେ ରାମଚନ୍ଦ୍ର କଣ ଦ୍ୱିତୀୟ ମ୍ୟାରେଜ କରିଛନ୍ତି କି? ଯଦି ଦ୍ୱିତୀୟ ମ୍ୟାରେଜ କରିଛନ୍ତି, ସେ ଯୋଉ ମହାରାଣୀ ଯିଏ କି ଭଗବାନ ରାମଚନ୍ଦ୍ରକୁ ପାଇଅଛି, ସେ କେଉଁ ତନ୍ତ୍ର, କେଉଁ ଉପବାସ, କେଉଁ ମନ୍ତ୍ର, କେଉଁ ସାଧନା କରି ଭଗବାନ ରାମଚନ୍ଦ୍ରକୁ ପାଇଛି, ତାର ଉତ୍ତର ଖୋଜିବାକୁ ପାଇଛନ୍ତି। ସେ ସମୟରେ ତ ମୋବାଇଲ, ହ୍ୱାଟ୍ସଆପ କିଛି ଜମାନା ନଥିଲା। ତ ମାତା ସୀତା ସେ ସମୟରେ ଏକ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ନିଜର ଦୁଃଖ ଭାବନା, ନିଜ ମନର ଭାବନା, ନିଜ ଶୋକ ଭାବନା, ନିଜର ବିଶ୍ୱାସ, ନିଜର ଭଗବାନଙ୍କ ଉପର ଯାହା କିଛି ଅଛି ସେ ଚିଠିରେ ଲେଖିବାକୁ ଆରମ୍ଭ କରିଛନ୍ତି। ସେ ଚିଠିରେ ପ୍ରଥମେ ତ ନିଜର ପରିଚୟ ନ ଦେଇ ସେ ଲେଖିଛନ୍ତି ଯେ ମୁଁ ଜଣେ ଦୀନ ଭିକାରୁଣୀ, ଆପଣଙ୍କର ଚରଣ ତଳେ ଆଜି ଶରଣ ପଶୁଛି। କାରଣ ଦୁନିଆ ଜାଣିଛି ଭଗବାନ ରାମଚନ୍ଦ୍ରଙ୍କ ଚରଣ ତଳେ ଯିଏ ଥରେ ଶରଣ ପଶିଛି, ତାର ପର୍ବତ ଭଳି ଯଦି ଦୁଃଖ ବି ଥିବ, ତାହେଲେ ନିମିଷକ ମାତ୍ରରେ ଚୁରମାର ହେଇଯିବ। ଯଦି ହାତୀ ଭଳି ତାର ଶତ୍ରୁ ବି ଥିବେ, ତାହେଲେ ବି ସିଏ କଣ୍ଟ୍ରୋଲକୁ ଆଣିଦେବେ। ସିଏ ହଉଛନ୍ତି ଭଗବାନ ରାମଚନ୍ଦ୍ର। ତାଙ୍କର ଦାନ, ତାଙ୍କର ମର୍ଯ୍ୟାଦା ପୁରୁଷ, ତାଙ୍କର ଚରିତ୍ରରେ କାହାର ବି ଅବିଶ୍ୱାସ ନାହିଁ, କାରଣ ସିଏ ହଉଛନ୍ତି ମର୍ଯ୍ୟାଦା ପୁରୁଷ। କିନ୍ତୁ ମାତା ସୀତାଙ୍କ ମନରେ କୋଉଠି ଏକ ଅବିଶ୍ୱାସ ଆସିଛି ଯେ ସତରେ କଣ ଭଗବାନ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି? ସେଇ ବିଶ୍ୱାସର ଉତ୍ତର ଖୋଜୁ ଖୋଜୁ ସେ ଲେଖିଛନ୍ତି ଯେ ଆଜି ତମେ ନବବାମା ବା ନୂଆରେ ବିବାହିତ କରିଥିବା ସ୍ତ୍ରୀଙ୍କ ଆଗରେ ମହାଯଜ୍ଞରେ ବସିଥିବ, ଯାହାକୁ କି ସାରା ଦୁନିଆ ଅନେଇ ବସିଛି। ତାଙ୍କୁ ମୁଗ୍ଧ କରିବା ପାଇଁ ତମେ ମୁକ୍ତ ହସ୍ତରେ ବହୁତ କିଛି ଦାନ କରିଦବ, ଅନ୍ନ, ବସ୍ତ୍ର, ସୁନା, ରୂପା ସବୁ କିଛି ଦାନ କରିଦବ। କିନ୍ତୁ ମୋର ଗୋଟେ ଅନୁରୋଧ, ମତେ ବି କିଛି ଦାନ କର। ମୁଁ ଜଣେ ସନ୍ନ୍ୟାସିନୀ ବୋଲି ମତେ ହେୟ ମନେ କରନି। ମୁଁ ଧନ ସମ୍ପତ୍ତି, ଘର ବାଡି କିଛି ମାଗିବି ନାହିଁ। ତମ ରାଜ୍ୟ, ତମର ମାଳ, ସୁନା, ମୋତି କିଛି ମାଗିବି ନାହିଁ। ମୋର କେବଳ ଗୋଟିଏ କୋଶ୍ଚିନ୍ ର ଆନ୍ସର ଦେଇଦିଅନ୍ତୁ, ଯାହାକି ଆପଣଙ୍କର ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ଆପଣଙ୍କୁ ବି ମିଳିବ, ମତେ ବି ମିଳିବ। ମୁଁ ଶାନ୍ତିରେ ମୋର ଚିର ନିଦ୍ରାରେ ଶୋଇଯିବି। ମୁଁ ଆପଣଙ୍କ ଜୀବନକୁ ଆଉ କେବେ ବି ଆସିବିନି। ସତରେ ଯୋଉ ଆପଣଙ୍କ ବାମ ପାର୍ଶ୍ୱରେ ଥିବା ନବବିବାହିତ ବୋହୂଟି କେଉଁ ମନ୍ତ୍ର ଜପିଛି, କେଉଁ ତପସ୍ୟା କରିଛି, କେଉଁ ସାଧନା କରିଛି, କେଉଁ ଉପବାସ ବ୍ରତ ବି କରିଛି ଯେ ସେ ଆଜି ଆପଣଙ୍କୁ ପାଇଗଲା। ଆଉ ଆପଣଙ୍କର ହତଭାଗିନୀ ସୀତା ଆପଣଙ୍କୁ ପାଇକି ବି ଆପଣଙ୍କଠୁ ଆଜି ଦୂରରେ ବଣରେ ଅଛନ୍ତି। ଏ କୋଶ୍ଚିନ୍ ର ଆନ୍ସର ମତେ କେବଳ ଦେଇଦିଅ। ଆଉ ଗୋଟେ ଅନୁରୋଧ ବି କରିଛନ୍ତି ଯେ ମୋର ଦୁଇଟି ପୁଅ, ସେ ଜନ୍ମଠୁ ବାପାଙ୍କ ସ୍ନେହ କେବେ ବି ପାଇନାହାନ୍ତି, ତାକୁ ଆପଣ ମୁଁ ଗଲା ପରେ ସେ ବାପାଙ୍କର ସ୍ନେହ ଟିକେ ଦେବା ହେବେ, କାରଣ ଆପଣ ତ ଅଯୋଧ୍ୟାର ରାଜା, ରାଜା ସମସ୍ତଙ୍କର ପିତା ତୁଲ୍ୟ ଅଟନ୍ତି, ତ ସେ ଛୁଆକୁ ବି ଆପଣ ପିତାଙ୍କର ସ୍ନେହରୁ ବଞ୍ଚିତ କରିବେ ନାହିଁ। ଏତେ ସବୁ କଥା ଚିଠିରେ ଲେଖୁଥିବା ବେଳେ ହଠାତ୍ କଣ କଲେ, ଲବକୁଶ ହସ ହସ ମନରେ, ଖୁସି ଖୁସି ମନରେ ଫେରି ଆସିଥିଲେ ମାଙ୍କ ପାଖକୁ। ମା ମା, ତ ତାଙ୍କର ହସ ହସ ମୁହଁ ଦେଖି ମାତା ସୀତାଙ୍କର ସେ ଯୋଉ ଚିଠି ଲେଖିବା ଥିଲା ବା ଯୋଉ ପତ୍ର ଲେଖିବା ଥିଲା ଅଧାରେ ରହିଯାଇଥିଲା, ସେ ତାକୁ ଲୁଚେଇ ଦେଇଥିଲେ। ପୁଣି ଚିଠିର ବହୁତ କିଛି କଥା ଆଗକୁ ଆଗକୁ ବଢି ଚାଲିଥିଲେ, କିନ୍ତୁ ପରିଶେଷରେ ଜଣା ପଡିଲା ଯେ ଭଗବାନ ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ଯୋଉ ନବବିବାହିତ ବାମାଟେ ଅଛନ୍ତି, ଯୋଉ ସୀତା ମାତା ଯୋଉ ବିଶ୍ୱାସ ଅବିଶ୍ୱାସ ଡାଉଟ ସବୁ କିଛି କରୁଥିଲେ, ତାର ଫଳାଫଳ ଦୁନିଆକୁ ଦେଖେଇଥିଲେ। ସେ ରାମଚନ୍ଦ୍ର ଏକ ପତ୍ନୀ ବ୍ରତା ହେଇଥିଲେ, ସେ ଦ୍ୱିତୀୟ ବିବାହ କରିନାହାନ୍ତି। ସେ ମାତା ସୀତାଙ୍କର ସ୍ୱର୍ଣ୍ଣର ମୂର୍ତ୍ତିଟିଏ ଗଢି ସେ ଯଜ୍ଞକୁ ସମାପନ କରିଥିଲେ। ଆଉ ଏତେ କଥା ଭିତରେ ବାଲ୍ମୀକି ଋଷି ଲବକୁଶଙ୍କୁ ଧରି ସେଇ ମହାଯଜ୍ଞରେ ଯୋଗଦାନ କରିଥିଲେ ଆଉ ପୁଣି ଫେରି ଯାଇଥିଲେ। ମାତା ସୀତାଙ୍କର ବି ବିଶ୍ୱାସ ଅତୁଟ ରହିଥିଲା। ଇଏ କିଛି ଗାଥା ଲୁକାୟିତ ଅବସ୍ଥାରେ ରହିଯାଇଥିଲା, ଆପଣଙ୍କ ଆଗରେ ଆଜି ପ୍ରକାଶ କରି ମୁଁ ବହୁତ ଖୁସି ହେଇଗଲି। ଆଉ ଏ ଭିଡିଓଟାକୁ ସ୍ପନ୍ସର କରିଥିଲେ ଛତ୍ରପୁରର Adhyayan classes, plus 2 science, arts, commerce, OJEE, computer classes. ଆପଣ ଛତ୍ରପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ର ହେଡକ୍ୱାର୍ଟର, ଯାହାକୁ ବି ପଚାରି ପାରିବେ, ଅଧ୍ୟୟନ କ୍ଲାସେସ୍ ୱେଲ। ତ ଆପଣ ବି ଯଦି ଚାହୁଁଛନ୍ତି ଏଭଳି କିଛି କବିତାକୁ କାହାଣୀ ଆକାରରେ, କିଛି ଫନି ଆକାରରେ ଆପଣ ମାନେ ଶୁଣିବେ, ଆଉ ଥରେ ଶୁଣିବେ ଯାହା ଡାଇରେକ୍ଟ ଆପଣ ପରୀକ୍ଷାରେ ଲେଖିବେ, ତାହେଲେ ଆଜି ହିଁ ଭିଜିଟ କରନ୍ତୁ ଅଧ୍ୟୟନ କ୍ଲାସେସ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ମାଧ୍ୟମକୁ ପାଣିଗ୍ରାହୀ ସାର୍। ରହୁଛି, ନମସ୍କାର।